ନାଇଁ ଆପଣ ଦେଖନ୍ତୁ ନା ଆପଣ କୁହନ୍ତୁ କଣ କହିବା ଲୋକ ଆପଣ ଗାଡିର କାଗଜପତ୍ର ନେଇ ଆପଣ କେମିତି ଚେକିଂ କରୁଛନ୍ତି କୋଉ ଗାଡି ଚେକିଂ କରୁଛନ୍ତି ମୁହଁ କୁହନ୍ତୁ ଏ ପଇସା କୋଉ ପଇସା ଆପଣ କୁହନ୍ତୁ ଏ ଗାଡି ଚେକିଂ କରୁଛନ୍ତି ଏ ଗାଡିର କାଗଜପତ୍ର ନାହିଁ ଫିଟନେସ୍ ନାହିଁ ଇନ୍ସୁରାନ୍ସ ନାହିଁ ଆପଣ ଚେକିଂ କରୁଛନ୍ତି କୋଉ ହିସାବରେ ଗାଡି ଆଣି କୁହନ୍ତୁ ଆପଣ ଟିକେ କୁହନ୍ତୁ ଇନ୍ସୁରାନ୍ସ ନାହିଁ ଫିଟନେସ୍ ନାହିଁ ଆପଣ ଚେକିଂ କରୁଛନ୍ତି କୋଉ ମଧ୍ୟରେ କୁହନ୍ତୁ ମ୍ୟାଡାମ ଟିକେ କୁହନ୍ତୁ ଏ ଗାଡିରେ କାଗଜପତ୍ର ନାହିଁ ଆପଣ ଟିକେ କୁହନ୍ତୁ କଣ କହିବା କଥା କୁହନ୍ତୁ ଇନ୍ସୁରାନ୍ସ ନାହିଁ ଫିଟନେସ୍ ନାହିଁ ଆପଣ ସେଇ ଗାଡିରେ ଆସିକି ଆପଣ ମାସ୍କ ଚେକିଂ କରୁଛନ୍ତି ଆଉ ଦୁସରା ଗାଡି ଚେକିଂ କରୁଛନ୍ତି ଆପଣ ବି ବାଇକ୍ ଚେକିଂ କରୁଛନ୍ତି ମାସ୍କ ଚେକିଂ କରୁଛନ୍ତି କି ହେଲମେଟ୍ ଚେକିଂ କରୁଛନ୍ତି ଆପଣ ଏ ଗାଡିର ଯୋଉ ଗାଡି ନେଇକି ଆସୁଛନ୍ତି ସେଥିର ଇନ୍ସୁରାନ୍ସ ନାହିଁ ଫିଟନେସ୍ ନାହିଁ ଏ ଗାଡି କଣ ପାଇଁ ଚେକିଂ ହଉଛି ଟିକେ କୁହନ୍ତୁ ଆଜ୍ଞା ଆପଣ କୁହନ୍ତୁ ଟିକେ ଅଟକେଇନୁ ଆପଣ ଖାଲି କୁହନ୍ତୁ ଏ ଗାଡିରେ କାଗଜପତ୍ର ନାହିଁ ଆମେ ଅଟକେଇ ଚାନ୍ସ ନାହିଁ ନାଇଁ ଆପଣ କାଗଜପତ୍ର ନାହିଁ ବା ଗାଡିର ହଁ ଠିକ ଅଛି ଆଜ୍ଞା ଆପଣ ବି ଅଛନ୍ତି ଆପଣ ଆପ ଅଛି ଆପଣ ଟିକେ ମାରିକି ଦେଖନ୍ତୁ ନା କଣ ହେଇଛି ମାନେ ଆପଣ ବି ଆଇନ ବି ଜାଣିଛନ୍ତି ଆଜ୍ଞା ଠିକ ନା ଗାଡି ନଥିବ ବି ଆମରି ଗାଡି ଆମେ ବି ଦଉଛୁ ଫାଇନ ଆପଣ କେତେ ଦେବେ ଫାଇନ କୁହନ୍ତୁ ଏ ଗାଡିର ଆପଣ କେତେ ଦେବେ କୁହନ୍ତୁ ଲୋକାଲ ଲୋକ ହେଇକି ଯଦି ଆପଣ ଆମ କତରୁ ଫାଇନ ନଉଛନ୍ତି ନା ଗଭର୍ଣ୍ଣମେଣ୍ଟ ଯୋଉ ନୁହଁ ଗଭର୍ଣ୍ଣମେଣ୍ଟ ଫାଇନ ଦବ ନା କେତେ ପଇସା ଏଇ ଗାଡିରେ ଫାଇନ ହେବ ଆପଣ କହିବେ ଆପଣ ଏଇ ଗାଡିରେ କେତେ ପଇସା ଫାଇନ ହେବ ଆପଣ ବି କହିବେ ନା ଆପଣ ସେବା ଦେବା ପାଇଁ ଯେହେତୁ ଆପଣଙ୍କର ଯୋଉ ଗାଡିରେ ଆସିଛନ୍ତି ସେଇ ଗାଡିରେ ବର୍ତ୍ତମାନ ଆପଣ ଦେଖନ୍ତୁ ସେଇ ଗାଡିରେ କାଗଜ ନାହିଁ ଆପଣ ବସିକି ଯାଇଛନ୍ତି ଆପଣ ବି ଦେଖନ୍ତୁ ସେଇ ଗାଡିରେ କାଗଜପତ୍ର ଅଛି କି ନାହିଁ ଯେହେତୁ ରିକ୍ୱେଷ୍ଟ ହେଇଛି ହବା କଥା କିଛି ନାହିଁ ବାହାରିଲା ଆପଣ ଚେକ୍ କରି ବାହାର ନଥିଲେ କି ତା ଗାଡିରେ ଅଛି କି ନାହିଁ ସେ ଗାଡିର କାଗଜ ଆପଣ କୋଉଠି ये गाड़ी केते आम कथा ना ये गाड़ी केते फाइन हम सार कहे जी आम कि दरकार ना ना सार आप ठीक अच्छे ଆପଣ ଡେଲି ଚେକିଂ କରନ୍ତୁ ଆପଣ ଡେଲି ଚେକିଂ କରନ୍ତୁ ଡେଲି ହବ ଚେକିଂ କରିବେ ଆପଣ ଚେକିଂ କରିବେ କିନ୍ତୁ ମାସ ଥରେ ଚେକିଂ କରିବେ ମୁଁ ଘରୁ ଏପଟ ସେ କଥା ଆମ ଦରକାର ନାହିଁ ଏ ଗାଡ଼ିରେ ଆମେ କଣ କରାଯିବ ଆମ ଏ ଗାଡ଼ିର ଇନ୍ସୁରାନ୍ସ ନାହିଁ ଫିଟନେସ୍ ଏ ଗାଡ଼ି କଣ କରାଯିବ କୁହନ୍ତୁ ଯାହାକୁ ରିକ୍ୱେଷ୍ଟ ହେଇଛି ଆପଣ ମାନେ ଆଇଛନ୍ତି କଣ କରାଯିବ ଡେଲି ଚେକିଂ କର ଭାଇ କିଛି ପ୍ରୋବ୍ଲେମ ନାହିଁ ଯାଆନ୍ତୁ ବିଲୁକୁ ଯିବୁ ଆମେ କେମିତି ବିଲୁକୁ ଯିବୁ କଣ ଆପଣ ହଳ ହଉଛି ଧାନ କତରା ହଉଛି ଆପଣଙ୍କ ହେଲମେଟ ନେଇକି ଯାଆନ୍ତୁ ଠିକ ଅଛି ଆମେ ଆପଣ ଗାଡ଼ିରେ କାଗଜପତ୍ର ନାହିଁ ଆପଣ କୁହନ୍ତୁ न्यूज बाहर पेपर बाहर मीडिया बाहर से देखिए किसी काम खराब नहीं लगे लोक नहीं गले केस हो गला थाना घर आलू पशिगला से क्या आखि देखा तमें नियम क्या कर तुम पाखर सब नियम खेल नियम समस्त नियम सामान नियम सब सामान आपण नियम जा आम नियम जा जनसाधारण नियम जा आप नियम नियम आम मानिया